ତମେ ଦବଙ୍ଗିରେ ଦେଖେଇବ ପୁରା ଷ୍ଟାଇଲରେ ମାରିକି ଆସିଲେ ଷ୍ଟାଇଲରେ ବାଡ଼ି ଧରିକି ଆସୁଛନ୍ତି ମୋ ଛୁଆର ହେଇଛି ନାକ ଚିହ୍ନା ଆମର ଏଇ ଲୋକ ପିଲାଟେ କିଏ ପଳେଇଲା ଗାଡ଼ି ଫାଷ୍ଟରେ ହାତ ମାରିଛନ୍ତି ମୁଁ ରଖିଲି ଗାଡ଼ି ରଖିଲା ପରେ ଉଲ୍ସଳା ହେଲେ ଗାଡ଼ି ସାର୍ ସେଣ୍ଟର ଲୋ ଗାଡ଼ି ଏସି ଲାଗିଛି ଗାଡ଼ି ମୁଁ ଆସୁଛି ଖୋଲୁଛି କହିଲା ଭିତରେ ଡାଇରେକ୍ଟ ଚାର୍ଜ କଲେ କାହିଁ ଖୋଲୁନି ବୋଲି ତାପରେ ମୁଁ ଲକ୍ ଖୋଲିକି ଜଷ୍ଟ ବାହାରକୁ ଯାଇଛି ମୋ କଲର୍ ଧରି କହିଲେ ବାହାରକୁ ଆସେ ହାରନ୍ଦ୍ରା ବାହାରକୁ ଆସେ ଗାଡ଼ି ଭିତରେ ଅଛି କଲର୍ ଧରିକି ବାହାରକୁ ଆସେ ସାଙ୍ଗେ ସାଙ୍ଗେ ବାହାରକୁ ଆସେ ହାରନ୍ଦ୍ରା କ'ଣ କରୁଛି ବାହାରକୁ ଆସେ ଯଦି ଲାଙ୍ଗୁଏଜ୍ ୟୁଜ୍ କରି ଗାଡ଼ି କହିଲେ ସେଇଥି ଭିତରେ ତ ହେଲେ ଆପଣ କ'ଣ କହିଲେ ତାଙ୍କୁ ମୁଁ କିଛି କହିନି ମୁଁ କ'ଣ ହେଇଛି ସାର୍ ପ୍ରୋବ୍ଲେମଟା କୁହନ୍ତୁ ଆମର କ'ଣ ହେଇଛି କେଉଁ ଗାଡ଼ି ବାଡ଼େଇ ଦେଇ ଗାଇଲି କାହାକୁ ମଡ଼େଇ ହଁ ମୁଁ ଚଲ ଡ୍ରାଇଭ୍ କରୁଥିଲି ଗାଡ଼ି କାହାକୁ ବାଡ଼େଇ ଦେଇ ଆସିଛି ମୋ ପାଖରେ ଭାଇ ବସିଥିଲେ ମୋ ଭଣଜା ବସିଥିଲେ ତାପରେ କ'ଣ କହିଲେ ତାପରେ ମୁଁ ଜଷ୍ଟ କହିଲି ମୁଁ କହିଲି କ'ଣ ଆମେ କ୍ରାଇମ୍ କରୁଛୁ କୁହନ୍ତୁ ମୁଁ ଓହ୍ଲଉଛି ଓହ୍ଲେଇଲା କଥା ହେବେ ମୁଁ କହିଲି ଓହ୍ଲା ମୁଁ କହିଲି ରୁହ ଗାଡ଼ି ଷ୍ଟାର୍ଟରେ ଅଛି କେମିତି ଓହ୍ଲେଇ ଗାଡ଼ି ସାଇଡ଼୍ କରିବା ଦିଅନ୍ତୁ ସାଇଡ଼୍ କଲା ଭିତରେ ତ ସେ ମାରିସାରିଲାଣି କାଚକୁ ଭାଙ୍ଗି ସାରିଲାଣି ଆଉ ମୁଁ ଜଷ୍ଟ ଗାଡ଼ି ଷ୍ଟାର୍ଟ ବନ୍ଦ କରି ମୁଁ କହିଲି କେତେଜଣ ଏରିଆ ଅଟକେଇଥିଲେ ଅଟକେଇଥିଲେ ଆସିଥିଲେ ଗୋଟେ 5-6 ଜଣ ଆସିଥିଲେ 5-6 ଜଣ ପୁରା ଆସିଥିଲେ ତା ଭିତରେ ସେ ତାଙ୍କର ମେନ୍ ଯିଏ ଆଇଏସି ନା ଆଇଏସି କିଏ ଅଛନ୍ତି ସିଏ ଏମିତି ଯାଇଥିଲେ ସେଇଟା ମୁଁ କଲ୍ ରଖିଲି ତାପରେ କ'ଣ ହେଲା ତାପରେ କିଛି ନାହିଁ ଗାଡ଼ି ଆମେ ତ ରଖିଛୁ ରଖିଲା ପରେ ତ ସାର୍ କହିଲେ ଆମେ କହିଲୁ କ'ଣ ବାହାରେ ସର୍ଚ୍ଚ କରୁ ମୁଁ ଠିକ୍ ଅଛି ଟିକେ ଖୋଲି ସର୍ଚ୍ଚ କର ଟିକେ ଖୋଲିଲି ସର୍ଚ୍ଚ କଲେ ବ୍ୟାଗ୍ ଫେକ୍ ନିଜେ ଆମେ ଫୋପାଡ଼ିଦେଲୁ ବାହାରକୁ ମୁଁ ଦେଖ ଏତିକି ସାଟିସ୍ଫାଏ ନଉଛି ଆଉ କ'ଣ ଅଛି ଦେଖନ୍ତୁ ସବୁ ଦେଖେଇଲୁ ତାଙ୍କର ମନ ବୁଝିଗଲା ତାଙ୍କ ଫୋନ୍ କାହାକୁ କଲେ ନାହିଁ ରଙ୍ଗ ଇନଫର୍ମେସନ୍ ପୁଣି ପାଇଛି ଦିନେଶ ଦାସ ଦିନେଶ ଦାସ ଆପଣଙ୍କ ନାଁ ହେଲେ ସେ କହିଲେ ରଙ୍ଗ ଇନଫର୍ମେସନ୍ ତାଙ୍କର ଫୋନ୍ରେ ତାଙ୍କର କଥା ହେଉଛନ୍ତି ରଙ୍ଗ ଇନଫର୍ମେସନ୍ କ'ଣ ଅଛି ମୁଁ କହିଲି ସେ ରଙ୍ଗ ଇନଫର୍ମେସନ୍ ମୁଁ ଶୁଣିଦେଲେ ଜଣେ ମୋର ଆହୁରି ବଢ଼ିଲା ଗୋଟେ ଆଡ଼େ କହିଲି ଠିକ୍ ଅଛି ରଙ୍ଗ ଇନଫର୍ମେସନ୍ ତାପରେ ଦେଖନ୍ତୁ କ'ଣ ମୁଁ ଗାଡ଼ିରୁ କାଢ଼ିବିନି ଏସ୍ପି ଆସିଲା ପରେ କଥା ହେବ ସେଠି ତ ଲାଷ୍ଟ ହେଲେ ତାର ସାର୍ ଆସିଲେ ବଡ଼ଜା ଥାନା ପୋଲିସ ଯାଇକିରି ଆପଣ ମେଳା ଇଏ କରି ଆସିଲେ